ଆଜି ଆମେ ଦେଖିବା ଗ୍ରାମରେ କେମିତି ଘର ଛାଣ ହୁଏ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ଅନୁରୋଧ। ଆଉ ଭିଡ଼ିଓଟି ଦେଖିକି ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ପ୍ଲିଜ୍। ଆସନ୍ତୁ ଦେଖିବା, ଘର ଆମର ଅଲଗା ଚାଲିଛି। ଏତେବେଳକୁ ବି ବହୁତ ସରିଯାଇଥାନ୍ତା, ସେମାନେ ଆସିବା ଟିକେ ଡେରି କଲେ। ଅଲଗା ଅଧା ହେଇଗଲାଣି, ଆହୁରି ଚାଲିଛି। ଦୁଇ ଜଣ ମିସ୍ତ୍ରୀ ଆଉ ଜଣେ ହେଲ୍ପର ଅଛନ୍ତି, ଯାହାକୁ ତଳୁଆ କୁହାଯାଏ ହେଲ୍ପରଙ୍କୁ, ଆଉ ମିସ୍ତ୍ରୀ ଯିଏ ଏଥିରେ ତାଙ୍କୁ ଛାଳି କୁହାଯାଏ, ଯେହେତୁ ସେ ଘର ଛାଆନ୍ତି। ଚାଲିଛି ଘର ଭିତରେ ଓଦା କେମିତି ଦେଖାଯାଉଛି। ଓଟରା ଚାଲିଛି, ଛଣ ଆସିକି ପକେଇ ଦେଇଗଲା। ଆଉ ଇଏ ଭାଣିଜୀ ତାର ପ୍ରଥମ ଘର ଛାଉଣି ଦେଖିବା ଖୁସି ଲାଗୁଛି। ମୁଁ ବି କରିବି, ମୁଁ କରିବି, ମାତିଛି, ବହୁତ ଖୁସି କରୁଛି, ଖୁସି ହେଉଛି। ମୋତେ କହୁଛି, ତମ ଘର କ'ଣ ବାଉଁଶରେ ତୈରି ହେଇଛି? ତମର ରଡ଼ ସିମେଣ୍ଟରେ ବାଉଁଶରେ ହେଇନି? ବାଉଁଶରେ ହେଇଛି, ରଡ଼ ସିମେଣ୍ଟରେ ହେଇନି। ଆଉ ଚାଲିଛି, ଏପଟେ ପୁରା ଉଟରା ସରିଗଲା, ପୁରା ଅଳ୍ପ ହେଇ ଟିକେ ଅଛି। ସେପଟେ ବାଉଁଶ ଗଣ୍ଠି ସେ କୋଟରେ ଖୋଲି ଯାଇଛି, ସେ ବାନ୍ଧୁଛନ୍ତି। ଏଥିରେ ଲାଗେ ନଈ। ନଈ କ'ଣ ତ ଆଜିକାଲି ଛୁଆ ପ୍ରାୟ ଜାଣିନଥିବେ। ନଈ କହିଲେ ଯେ ତାଳ ଗଛର ବାହୁଙ୍ଗାରୁ ସରୁ ସରୁ କରି ବାହାର କରାହୁଏ, ତାକୁ ନଈ କୁହାଯାଏ। ଏଥିରେ ଆମେ ବି ଘରେ କାମ କରୁଛୁ, ମୁଁ, ମୋ ଭଉଣୀ ମାନି ଆଉ ମୋ ମା ବି, ସମସ୍ତେ ତାକୁ ହେଲ୍ପ କରୁଛୁ, ନହେଲେ କାମ ଶୀଘ୍ର ସରିବନି। ଚାଲିଛି, ଏପଟେ ମିସ୍ତ୍ରୀ ଏପଟେ ଓଲାରୁଛନ୍ତି। ଏଇ ସରିଗଲାଣି, ଏପଟେ ଅଳ୍ପ ପାଇଁ ତଳ ଅଛି, ପୁରା ଚାଲିଛି। ଏବେ ଘର ବି ଝଡ଼ା ଚାଲିଛି, ତାପରେ ଆମେ ସେ ଭିତରେ ଘର ଗୁଡ଼ା ଝାଡ଼ୁଛୁ, ସଙ୍ଗାଳ ଝାଡ଼ିବାକୁ ପଡ଼େ। ଝଡ଼ା ଝଡ଼ି ଚାଲିଛି, ଏପଟେ ସବୁ ଝଡ଼ା ସରିଲାଣି, ଏପଟେ ଓଲରା ହେଇନି। ଛାଣି ଆରମ୍ଭ ହେବ, ସାରିଦେଲା ପରେ ଛାଣି ଆରମ୍ଭ କରିବେ। ଛାଣି ହେଉଥିବ, ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କେମିତି ଘର ଛାଣି ହୁଏ। ଆଉ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ। ଆମେ ନୂଆ ବ୍ଲଗ୍ରେ ବି ଆଗକୁ ଯାଇପାରିବୁ ଆପଣମାନଙ୍କ ସାହାଯ୍ୟରେ। ଏପଟେ ଛାଣି ଆରମ୍ଭ ହେଇଗଲାଣି, ଦେଖ ମୁଁ ଛାଉଁଛନ୍ତି ସିଏ। ଏଇ ଛାଣି ହେଉଛି। ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଜିକାଲିକା ତ ଟାଉନ୍ ମାନଙ୍କରେ ଏଭଳି ସବୁ ଘର ନାହିଁ। ଗୁଣ୍ଡି କୁଟା ତଳେ ଯେଉଁ ପଡ଼ିଛି ତାକୁ ଉଠଉଛି, ଭାଇ ଭଉଣୀ ଦୁଇ ଜଣ ଉଠଉଛୁ। ଆମ୍ବ ଗଛ ଅଛି, ଆମ୍ବ ଗଛ ମୂଳେ ପକା ହେଉଛି। ଛଣ ବି ବିଡ଼ା ବାନ୍ଧିକି ରଖିଛି, ତାଙ୍କ ହାତକୁ ପକେଇବାକୁ ପଡ଼ିବ। ଝିଅ ଗୋଟେ ଥଣ୍ଡା ପିଇବି, ଗୋଟେ ଆଣିକି ଲିଚି ଦେଲି, ଲିଚି ପିଉଛି। କଣା ହେଇଛି, ଆହୁରି କଣା। ଟୁ ତା ଦେହରେ କଣା ହେଉନି। ଛଣ ପକେଇବାକୁ କହିଲେ ଛଣ ପକେଇବା। ଆସନ୍ତୁ ଦେଖିବେ କେମିତି ଛଣ ପକା ହୁଏ। ନୂଆ ଛଣ ଦିଆ ହବନି, ଓକେ? ପୁରୁଣା ଛଣ। ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଛଣ ପକେଇବା ଦେଖନ୍ତୁ, ଛଣ କେମିତି ପକା ହୁଏ। ଏଇ ଦେଖ, ଛଣ ପକା ହେଲା। ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛଣ ପକା ହେବ, ଛଣ ପକା ହେଲା, ଛଣ ବନ୍ଧା ହେଉଛି ଉପରେ, ଛଣ ଆମ ସର୍ଟ ପଡ଼ିଲା ତଥାପି। ଆଉ ଛଣ ଆଣିଲୁ, ଫାଇନାଲି ଘର କମ୍ପ୍ଲିଟ୍ ହେଇଗଲା। ଏବେ ଚାଳରେ ଘର, ପୁରୁଣା ରୀତିରିବାଜ ଅଛି, ଘର ଛାଉଣି ପରେ ଉପରେ ହଳଦୀ ପାଣି, ଗୁଆ ଆଉ ଆମର ଦିଆ ହୁଏ। ଆମ୍ବ ଡାଳ ଖଣ୍ଡେ ଦେଇକି ହଳଦୀ ପାଣିରେ ଘରକୁ ଗାଧୋଇ ଦିଆଯାଏ। ସେଇ ଗାଧୁଆ ପାଣିକୁ ନେଇକି ସବୁ ଘରେ ପକା ହୁଏ, ଏଟା ଶୁଭ ବୋଲି ମନାଯାଏ। ଗ୍ରାମ ଗହଳିରେ ରୀତିରିବାଜ ପୁରୁଣା ଅଛି। ତାଙ୍କ ହାତକୁ ଯିଏ ତୈରି କରିଥିଲେ ତାଙ୍କ ହାତକୁ ଆମ୍ବ ଡାଳ ଦିଆହେଲା, ପାଣି ଏବେ ଦେବେ। ସେଠି ପାଣି ଦେଲେ, ସରି, ଆମ୍ବ ଡାଳ ଦେଲେ, ଗୁଆ ଦେଲେ, ଆମ୍ବ ଡାଳ ପରେ ପାଣି ଢଳା ହେବ। ମାନେ ଘରକୁ ସ୍ନାନ, ହଳଦୀ ପାଣିରେ ସ୍ନାନ କରାଇଲେ, ଆଉ ତାପରେ ଭଲ ପାଣିରେ ତାକୁ ଆଉ ଥରେ ଢଳା ହେବ। ନୂଆ କୁଲାଟିଏ ଆସେ, କୁଲା ଉପରେ ସେ ପାଣିକି ରଖା ହୁଏ। କୁଲା ମୁଁ ଧରିଛି, କୁଲା ଉପରେ ପାଣି ରଖିକି ସବୁ ଘରେ ନେଇକି ପାଣି ଗୁଡ଼ା ପକା ହେବ। ଘରକୁ ଶୁଭ ବୋଲି ମନାଯାଏ ଏଟାକୁ। ନେଇଗଲି, ସବୁ ଘରେ ପକା ହେବ।